ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଏହିପରି ଯଦି ସ୍ୱପ୍ନ ଆସେ, ତେବେ ଆପଣଙ୍କ ସହିତ ହୋଇପାରେ ଦୁର୍ଘଟଣା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ସ୍ୱପ୍ନରେ ହାତୀ ଦେଖନ୍ତି, ତେବେ ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହେବା ସହ ଆପଣଙ୍କ ରୋଜଗାର କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଦେଖାଦେବ। ସେଇଭଳି ଯଦି ଆପଣ ନଦୀରେ ପହଁରୁଥିବା ଦେଖନ୍ତି, ତେବେ ଆପଣଙ୍କ ବିପନ୍ନତା ଦୂର ହେବ। ଆପଣଙ୍କର ଧନ ଜନ ଗୋପଲକ୍ଷ୍ମୀ ଆପଣଙ୍କ ଘରେ ଭରପୁର ମାତ୍ରାରେ ରହିବ। ଦର୍ଶକ ବନ୍ଧୁ, ସେଇଭଳି ଆଉ ଏକ କ'ଣ ନା, ଯଦି ଆପଣ ସ୍ୱପ୍ନରେ ନିଜ ପିଲା ଲୁଗାକୁ କଣ୍ଟା କିମ୍ବା ତାରରେ ଲାଗିଯାଇଥିବା ଦେଖନ୍ତି, ତେବେ ତାହା ଆପଣଙ୍କ ପାଇଁ ଦୁଃଖର ସମ୍ବାଦ ନେଇ ଆସିଥାଏ। ଆପଣ ସମସ୍ୟାରେ ପଡ଼ିପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ଆଉ ଏକ କଥା କ'ଣ ନା, ଯଦି ଆପଣଙ୍କ ସ୍ୱପ୍ନରେ ନିଜକୁ ଘୋଡ଼ା ଗାଡ଼ିରେ ବସିଥିବା ଦେଖନ୍ତି, ତେବେ ତାହା ଆପଣଙ୍କ ପାଇଁ ଧନ ପ୍ରାପ୍ତିର ସଂକେତ ଅଟେ। ସେଇଭଳି ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱପ୍ନରେ ସମୁଦ୍ର ମଧ୍ୟରେ ଥିବା ଜାହାଜ ଉପରେ ବସିଥିବାର ଦେଖନ୍ତି, ତେବେ ଆପଣ ମକଦ୍ଦମାରେ ପଡ଼ିପାରନ୍ତି। ଏହା ସହିତ ଆପଣଙ୍କର ପରାଜୟ ହେବା ସହ ବହୁତ ଅର୍ଥ ମଧ୍ୟ ହାନି ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯଦି ଆପଣ ପିଲା କାନ୍ଦୁଥିବାର ସ୍ୱପ୍ନ ଦେଖନ୍ତି, ତେବେ କୌଣସି ଭୟଙ୍କର ସଙ୍କଟର ଆପଣ ସମ୍ମୁଖୀନ ହେବାକୁ ଯାଉଛନ୍ତି। ସେଇଭଳି ଆଉ ଏକ କଥା କ'ଣ ରହୁଛି ନା, ଯଦି ଆପଣ ନିଜ ଆଗରେ କୌଣସି ପିଲା ଜନ୍ମ ହେବାର ଦେଖନ୍ତି, ତେବେ ଖୁବ୍ ଯାହାକୁ କୁହନ୍ତି ସାବଧାନତା ରହିବା ଆପଣଙ୍କ ପାଇଁ ଦରକାର। କାରଣ ଭବିଷ୍ୟତରେ ବଡ଼ ଧରଣର ଦୁର୍ଘଟଣା ହୋଇପାରେ। ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱପ୍ନରେ କୌଣସି ମୃତ ବ୍ୟକ୍ତି ସହ ମିତ୍ରତା କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ବହୁତ ଲାଭ ହେବ। ଆପଣ ଉନ୍ନତି ଆଡ଼କୁ ଗତି କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ଆପଣମାନେ ଜାଣିଲେ କେଉଁ ସ୍ୱପ୍ନ ଦେଖିଲେ ଆପଣଙ୍କୁ ଆଗକୁ କ'ଣ ଘଟିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।